तो पछरे की अच्छी देखे का पछे तो पछरे के ये भगवान तू देखी पारुनु पछपट देख लो माँ जल्दी देखे नहीं डाल देख सीटा अरे नहीं नहीं कुछ देखी देख देख जल्दी देख देख दे झरका पटे किए अच्छी अनैची मुंड कलई तोरे गलो चिपरा बंडुबे कौन हौचु मुंडुटा गोल चिलेनी ସେଇଠିକି ଦେଖ ଲୋ ମା ପଛପଟକୁ ଆଉ रे ପଛପଟକୁ ଦେଖୁନୁ କଣ କରିବ ସେଇଠିକି ଦେଖେ କୋଉଠି ଏଇ ସେ ସେପଟକୁ ଦେଖ ଝରକା ପଟେ କିଏ ଅନେଇଛି ଦେଖ ଆଗେ କାଇଁ କିଏ ଉଠିକି ଦେଖିଲେ ସିନା ଜଣା ପଡିବ ନା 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 ମୁଁ ହୁଁ ଉଠିବୁନୁ କାହିଁକି ବନି ଦେ ହାଁ ଡାଇଲାଣି ନିଦ କେମିତି ଆଉଛି ଶୋଇଲା କେମିତି କେମିତି ଶୋଉଛୁ ଏ ମା ହଁ କେମିତି ଶୋଉଛୁ ଏମିତି ଶୋଉଛି ହଁ ପାଡ଼ି ପାଡ଼ି ହଁ ତତେ ଏତେ ପାଡ଼ା ଆଉଛି କେମିତି ହାଁ ରାତି ଯାକ ପାଡ଼ି ପାଡ଼ି ଶୋଉଛୁ ହଁ ତତେ ଏତେ ପାଡ଼ା ଆଉଛି ଆଉ ଆଉ କହୁନି କିଏ ହସିବ ତୁ ହସୁଛୁ ନା କାନ୍ଦୁଛୁ ମୁଁ ହସୁଛି ହସୁଛୁ କେମିତି ହସୁଛୁ ନା ଦେଖି ଇଏ କ'ଣ ମୁଁ କ'ଣ ଶୁଣିଲି ଆଜି ତୁ ଖଟ ଏ ମା ଗୋଟେ କଥା ଜାଣିଛୁ ଗୋଟେ କଥା ଜାଣିଛୁ କଣ ରାତି 3ଟା ବେଳକୁ ହେଲା ତୋ ଗୋଡ଼ ପାଖରେ ଆସିକି ବସୁଛି କିଏ ହାଁ କିଏ ତୋ ଗୋଡ଼ ପାଖରେ ଆସିକି ବସୁଛି ତତେ ଏମିତି ଆଉଁସୁଥିଲା ତାପରେ ତୁ ତାକୁ ଯେତେବେଳେ କହିଲୁ ତମେ କିଏ ସେ କହୁଛି କି ତମକୁ ମୁଁ ଖାଇଯିବି ଖାଇବି ଖାଇଯିବି ଆମ ଘରକୁ ଖାଇଯିବ ତତେ ଖାଇଯିବି କହୁଛି ତାପରେ ତୁ ତାକୁ ଯେତେବେଳେ ଏମିତି ଥୋକିନା ମାରିଲୁ ସେ ତାପରେ ତ ପଛଆଡ଼େ ସେଠି ଶୋଇଥିଲା ଆମ ପଛରେ ହଁ ପଛଆଡ଼େ ଶୋଇଥିଲା ବୁଝିଲୁ ତାପରେ ଯେତେବେଳେ ମୁଁ ତାକୁ ଡାକିଲି ଦେଖିଲା କାନ୍ଥ ଭିତରେ ପଶିଗଲା ସେଟା କିଏ କେଜାଣି କଥା ଶୁଣିଲାରୁ ବଡ଼ ଡର ଲାଗୁଛି ଡର ଲାଗୁଛି ହାଁ ଡର ଲାଗିବ ଡର ଲାଗୁଛି ବୋଲି ଦେଖେ ତ ଗୋଡ଼ ପାଖକୁ ଦେଖ ଟିକେ ଆଉ ଥରେ କହିଲାଣି ଦେଖ ଗୋଡ଼ ପାଖରେ ହେ ଭଗବାନ ମୋ କଣ ପାଖରେ ହେଇ ଦେଖ ଗୋଡ଼ ପାଖରେ କିଏ ବଇଛି କିଏ ବଇଛି ଲୋ ଏଇଠି ଗୋଡ଼ ପାଖରେ ଏଇ ବସିଲେଣି ହାଁ ଗୋଡ଼ ପାଖରେ କାହିଁକି ବସିଛି ଲୋ ମା ଦେଖେ ଠିକ ସେ ଦେଖ ଗୋଡ଼ ପାଖରେ ବଇଛି ଲୋ ବଇଛି ଲୋ ମା ଦେଖ ଜଲ୍ଦି ତତେ କହିଲେ ବିଶ୍ୱାସ କରୁନୁ ତୁ ଗୋଡ଼ ପାଖରେ ବଇଛି କହିଲା ବେଳକୁ ଟେକିବା ଗୋଡ଼ଟା ତ ଗୋଡ଼ ଟେକି ରଖି ସିଆଡ଼େ ରଖେ ମୁଣ୍ଡ ଆଡ଼େ ଗୋଡ଼ ରଖ ମୁଣ୍ଡ ଆଡ଼େ ଗଲା ଦେଖେ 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 ଏମିତି ଉଡ଼ୁଛି ଦେଖିଲୁ ହଁ କଳା ହେଇକି ଅଛି ଲୋ କ'ଣଟା କ'ଣ କରୁ ସେଇଠି ତ ବଇଛି ଆଉ ତୁ ଦେଖିବୁ କ'ଣ ତୋ ପାଖରେ ବଇଛି ଦେଖେ ଏ ହାତ ବଢ଼େଇଲା ମା କ'ଣଟା ହେଇଯିବ ହାଁ କ'ଣ ତୋ ବ୍ଲାଉଜ ଖସି ଯାଉଛି ନା କ'ଣ ଆଉ ଜୀବନ ଖସିଗଲାଣି ବୁଢ଼ୀର ଅଧା ଜୀବନ ବିଛଣା ବିଛେଇ ଗଲାଣି ଏ ମା ଏଇ ଦେଖିଲୁ ବୋପା ମା ଗୋଡ଼ ପାଖରେ ମୁଁ ଆଣିନି ମୁଁ କୁଆଡ଼େ ଆଇଲି ଏଇ ଦେଖ ତ ପଛରେ ଦେଖ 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 ଏଇଠି ଲୋ ମା ଏପଟେ ଦେଖେ ହାଁ ତତେ ଚିହ୍ନିଛି ସେ ଚିହ୍ନିଛି ତୋ ନାଁ କ'ଣ ମା ତୋ ଚୁଟିଟା ଦେଖି ଇଏ କି ଚୁଟି ପୁରା ଫରେନର ଷ୍ଟାଇଲ
ଯାତ୍ରା ହେଇଛି ଆଉ ତାହେଲେ କ'ଣ କହୁଛୁ କ'ଣ କହିବି ତାକୁ ଡାକିବି ତୋ ପାଖରେ ଶୋଇବ କାହାକୁ ଡାକୁ ହାଁ କାହାକୁ ଡାକୁ କାହାକୁ ଡାକିବି ହଁ। ହେ ତ ବଇଛି ଆଉ ତତେ ଡର ନାଇଁଲା ତୁ କାହାକୁ ଡାକିକି ଯାଇ ଶୋ ତତେ ଦରକାର ନାହିଁ ସେ ହେ ଦେଖି କେମିତି ଠିଆ ହେଇଛି ହେଇଥାଉ ମତେ ଦରକାର ହାଁ ନାହିଁ ତା କହିଦେବି ନା କ'ଣ ହାଁ କାହାକୁ ତୋ ପାଖରେ ଶୋଇବା ଆସିକି ଦରକାର ନାହିଁ ମୁଁ କହିଲି ତତେ କହିଲି ଶୋଇଲୁ ସେମାନେ ଅଗିକିରି ଫୋପାଡ଼ିବି କ'ଣଟା ଆଉ ମୁଁ କ'ଣଟା ଫୋପାଡ଼ିବୁ ଯାହାକୁ କହିଦଉ କ'ଣ କରି ଫୋପାଡ଼ିବୁ ଅଗିକି ହଗି କାହା ଉପରେ ଫୋପାଡ଼ୁ ତତେ କାହାକୁ ଯିଏ ଭୂତକୁ ଭୂତ ଉପରେ ହଗି ଫୋପାଡ଼ୁ କାହିଁକି ଏଲୋ ତ ପଛ ପଟେ ଲୋ ମା ଦେଖ ତ ଏମିତି କରିଦେଇକିରି ଗଲୁ ଆଉ ମୁଁ କିଛି କରିନି ଲୋ ହଁ ଲୋ ମୁଁ ଜାଣିଛି ତୁ ଗୋଡ଼ ପାଖରେ ମା ଦେଖ ସତରେ ମୁଁ କିଛି କରିନି ଦେଖେ ଲାଇଟ୍ ପକେଇଲି ଦେଖ ଆଉ କିଏ ହେଇଥିବ ହାଁ ତୁ ନ କଲେ ତୋ ସାଙ୍ଗ ହେଇଥିବ ମୋ ସାଙ୍ଗ ଇଆଡ଼େ କୁଆଡ଼େ ରାତିରେ ନ ଶୋଇକି ତୋ ପାଖକୁ ଆଇବ ନା ତାହେଲେ ତାକୁ କ'ଣ କହୁ ତାକୁ କହିଦେବି ଶୋଇବ ତୋ ପାଖରେ ହାଁ ହାଁ ତତେ ଯଜ୍ଞ ଦରକାର ନାହିଁ ମତେ କିଏ ନଉନି ଘରେ ଶୋଇବ ଯାଉନ କାହିଁକି ରେ ହାଁ ଶୋଇବ ଯାଉନ ରାତି ହେଲାଣି ହଉ ମୁଁ ଚାଲିଲି ସେ ଭୂତ ଆସିଲେ ମତେ କହୁ ହାଁ